ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଦବେରଣା ଗ୍ରାମରେ ନାଳରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ବିଜୟାନନ୍ଦ ମହାନ୍ତ ସୂଚନା ମୁତାବକ ଆଜି ମଧ୍ୟାହ୍ନ ସମୟରେ ସେ ଗାଁ ନିକଟରେ ଥିବା ପାଖନାଳକୁ ତାଙ୍କ ବାପାଙ୍କ ସହ ଗାଧୋଇବାକୁ ଯାଇଥିଲେ ତେବେ ତାଙ୍କ ବାପା ଗାଧୋଇକି ପ୍ରଥମେ ଘରକୁ ଫେରୁଥିବା ବେଳେ ସେ ଗାଧୋଇକି ପଛରେ ଆସିବା ପାଇଁ ରହିଥିଲେ ତେବେ ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକ ଖୋଜିବାକୁ ଯାଇଥିଲେ ତେବେ ନାଳହୁଡ଼ରେ ତାଙ୍କ ଚପଲ ଥିବାବେଳେ ସେ ଅସାବଧାନତା କାରଣରୁ ବୁଡ଼ିଯାଇଥିବା ସନ୍ଦେହ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କରିଛନ୍ତି ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍ ରାୟଗଡ଼ା ବାର ନଭେମ୍ବର ଦୁଇହଜାର ବାଇଶ ନଅ ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରା ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଥିବା ବେଳେ ରାୟଗଡ଼ା ବ୍ଲକ୍ ସଦ୍ଭାବନା ଗୃହରେ ଶହେ ଚାଳିଶ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅତିରିକ୍ତ ପଞ୍ଜିକରଣ ଅଧିକାରୀ ଓ ସୁପରଭାଇଜରଙ୍କ ସଂକ୍ଷିପ୍ତ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ତାଲିମ ଅନୁଷ୍ଠିତ ହୋଇଯାଇଛି ଉପଜିଲ୍ଲାପାଳ ବିମୋସେନା ସବର ଉପସ୍ଥିତ ରହି ତାଲିମ କରିଥିବା ବେଳେ ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ लक्ष्मीनारायण सावत पौरपािक निर्वाही अधिकारी यासरी बिलाल अहमद एडिओ कालुचरण नायक जीपीओ गोपाल चन्द्र पण्डा चन्द्रशेखर रथ प्रमुख उपस्थित थिए मुख्य निर्वाचन आयोगको द्वारा नभेम्बर नौ तारिख रु डिसेम्बर आठ तारिख पर्यन्त भोटर तालिका संशोधन ए नभेम्बर मास बार तेह्र छब्बिस सतैस तारिक जथाक्रक्रमे शनिवार दिन ସ୍ୱତନ୍ତ୍ର ଦିବସ ଘୋଷଣା ହୋଇଥିବାରୁ ସମସ୍ତ ବୁଥ ସ୍ତରୀୟ ଅଧିକାରୀ ବୁଥ୍ରେ ଉପସ୍ଥିତ ରହି ଫର୍ମ ଗ୍ରହଣ କରିବା ସହ ଭୋଟର ହେଲ୍ପଲାଇନ୍ ଏବଂ ଗରୁଡ଼ ଆପ୍ ବ୍ୟବହାର କରି ଅନଲାଇନ୍ ମାଧ୍ୟମରେ ଫର୍ମ ସଂଗ୍ରହ କରିବା ଏବେ ସହଜ ହୋଇଥିବା ଉପଜିଲ୍ଲାପାଳ ପ୍ରକାଶ କରିଥିଲେ ଦିବ୍ୟାଙ୍ଗ ମହିଳା ଓ ଯୁବ ଭୋଟରଙ୍କୁ ଗୁରୁତ୍ୱ ଦେବା ସହ ଚଳିତ ବର୍ଷ ସତର ବର୍ଷ ହୋଇଥିବା ବ୍ୟକ୍ତି ଆସନ୍ତା ବର୍ଷ ନିମନ୍ତେ ଅଗ୍ରିମ ପଞ୍ଜିକରଣ କରିପାରିବେ ବୋଲି ସୂଚନା ଦେଇଥିଲେ ପ୍ରୋଜେକ୍ଟର ମାଧ୍ୟମରେ ସମ୍ବଳ ଶିକ୍ଷକ ନୀଳାଚଳ ମିଶ୍ର ତାଲିମ ପ୍ରଦାନ କରିଥିଲେ ବ୍ୟାପକ ଜନସଚେତନତା ନିମନ୍ତେ ପ୍ରତି ଗ୍ରାମରେ ଭୋଟର ସଚେତନତା ରଥ ପରିକ୍ରମା ସହ ଆଶା କର୍ମୀ ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତରାଜ ପ୍ରତିନିଧିଙ୍କ ସହାୟତାରେ ସଚେତନତା ଅଭିଯାନ ଚାଲିଛି ବୋଲି ବି ଡିଓ ଶ୍ରୀ ସାବତ୍ ପ୍ରକାଶ କରିଥିଲେ ରାୟଗଡ଼ାରୁ ନୀଳମ୍ବର ମିଶ୍ରଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍